ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ବର୍ଷା ଦେଖୁଥିବେ ଟିଭି ପରଦା ଉପରେ, ଖବରକାଗଜର ଛବି ଉପରେ, କିନ୍ତୁ ଦକ୍ଷିଣାଞ୍ଚଳ ଓଡ଼ିଶାରେ ଡଙ୍ଗର ଘେରା ଗାଁରେ କେବେ ଏମିତି ବର୍ଷାକୁ ମୁହାଁମୁହିଁ ଭେଟି ନଥିବେ। ଏବେ ଦେଖନ୍ତୁ, ଡଙ୍ଗର ଉପରୁ କେମିତି ବର୍ଷା ଗାଁ କାନିକି ଧୀରେ ଧୀରେ ଆସୁଛି। ନୀଳଗିରି ଗଛ ତା ମଥା ଦେଇ ଗାଁ କାନିକି ଧୀରେ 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 ବର୍ଷା କିପରି ଚାଲି ଆସୁଛି, ଆପଣ ଲକ୍ଷ୍ୟ କରନ୍ତୁ। ପାଖରେ ଏଇଠି ଗୋଟେ ସଲପ ଗଛ, ଅଧିକାଂଶ ଲୋକ ଜାଣିଥିବେ, ଜାଣିନଥିବେ। ଦୂରରେ ବର୍ଷା ଭିତରେ ଭିଜି ଯାଇଛି ନିୟମଗିରି, ଝାପ୍ସା ଝାପ୍ସା ଦେଖାଉଛନ୍ତି। ଦେଖନ୍ତୁ, ନିୟମଗିରି ଉପରେ ଜୋରରେ ବର୍ଷା ହେଉଛି, ଝାପ୍ସା ଦେଖାଉଛି ନିୟମଗିରି। ଏବଂ ଏଇଟା ହେଉଛି କାନି। ମୁଁ ବି ବର୍ଷା ଭିତରେ ଆପଣଙ୍କୁ ସିଧାସଳଖ ଦେଖାଉଛି ବର୍ଷା ଭିଜା ଗୋଟିଏ ଗାଁ କେମିତି ଧାଡ଼ି ଧାଡ଼ି। ସେପଟରେ ଖଜୁରୀ ଗଛ, ତା ପାଖକୁ କପା ବାଡ଼, ତା ପାଖକୁ ବର ଗଛ। ବର୍ଷା ଆସୁଛି ସମସ୍ତଙ୍କୁ ଭିଜେଇ ଦେଇ। ଏବେ ଏଇଟା ଚାଲିଲା, ସେପ୍ଟେମ୍ବର ସରିଗଲା, ଅକ୍ଟୋବର ମାସ ଆରମ୍ଭ ହେବ। ମୌସୁମୀ ବି ଧୀରେ ଧୀରେ ସରିଯିବ। ସରିଲା ବେଳକୁ ମୌସୁମୀ ଜୋରରେ ତା କଥା ସମସ୍ତଙ୍କୁ କହିଦେଇକି ଯାଉଛି ବର୍ଷାରେ। ଦେଖନ୍ତୁ, ଇଏ ସ୍ଥଳପଦ୍ମ, ସ୍ଥଳପଦ୍ମ ଫୁଟୁଛି, ସିଏ ବି ବର୍ଷାରେ ଭିଜୁଛି। ଏବଂ ସଜନା ଗଛ, ତାକୁ ସଲପ ଗଛ, ଗାଁ ଡଙ୍ଗର ସେପଟୁ ଗାଁଟିଏ। ଏବଂ ଦେଖିବେ, ପ୍ରତି ଘଡ଼ଘଡ଼ି ମାରୁଛି, ଦେଖନ୍ତୁ କେତେ ଜୋରରେ। ଏବଂ ପ୍ରତି କୁଇ ଆଦିବାସୀ ଗାଁ ପାଖରେ ଡଙ୍ଗରଟିଏ ଥିବ, କାରଣ ଡଙ୍ଗର ଉପରୁ ତାଙ୍କର ଅନେକ କିଛି ଜୀବନ ଜୀବିକା ସେମାନେ ନିର୍ବାହ କରନ୍ତି। ତେଣୁ ଡଙ୍ଗରରେ ବର୍ଷା ହେଲେ ଏବେ ଛତୁ ଫୁଟିବ। ଏବେ ଛତୁ ଫୁଟିବା ସମୟ ଆସିଗଲା, ଛତୁ ଫୁଟିବ। ଏଇ ଯେଉଁ ଡଙ୍ଗର ଦେଖୁଛନ୍ତି, ଏ ଡଙ୍ଗରରେ ଚାରକୋଳି ଆଉ ଛତୁ ବହୁତ ହୁଏ। ଚାରକୋଳିଟା ଖରାଦିନେ, ଛତୁ ଏଇ ଆଶ୍ୱିନ ମାସ ଆସିଗଲା। ତାକୁ ନାରୀ ଛତୁ ବୋଲି କୁହନ୍ତି, ଗଦ ଛତୁ ଏଠିକା ଭାଷାରେ କୁହନ୍ତି। ଦେଖନ୍ତୁ କେମିତି ବର୍ଷାର ବେଗ ମଧ୍ୟ ବଢ଼ୁଛି ଧୀରେ ଧୀରେ। ଦେଖନ୍ତୁ, ବର୍ଷାର ବେଗ ବଢ଼ୁଛି। ଏଇ ପାଖ ଡଙ୍ଗର ବି ଧୀରେ ଧୀରେ ଅନ୍ଧାର ଦେଖାଗଲାଣି। ନିୟମଗିରିର ଯେମିତି ଅନ୍ଧାର ଦେଖାଯାଉଥିଲା, ଆକାଶ ପୁରା କଳା ମେଘରେ ଢାଙ୍କି ହେଇଛି। ଆପଣମାନେ ଦେଖନ୍ତୁ, ପୁରା ନିୟମଗିରିରେ କେମିତି ବର୍ଷା ହେଉଛି। ଆପଣମାନେ ଦେଖନ୍ତୁ, ପୁରା ଢାଙ୍କି ଦେଇଛି ବର୍ଷା ନିୟମଗିରିକି, ପୁରା ସେ ଢାଙ୍କି ଦେଇଛି ବର୍ଷା। ଦେଖନ୍ତୁ, କାଠବାଦାମ ଉପରେ ମଧ୍ୟ ବର୍ଷା। ଏଇଟି ହେଉଛି ପ୍ରକୃତ ବିଷମକଟକ ଅଞ୍ଚଳର। ମୁଁ ଆପଣଙ୍କୁ ଦେଖାଉଛି ବର୍ଷା କେମିତି ସମସ୍ତଙ୍କୁ ନେଇ ଚାଲିଛି ତା କାନିରେ। ନୀଳଗିରି ଗଛ ସବୁ ବି, ନୀଳଗିରି ଗଛ ସବୁ ବି ଦେଖନ୍ତୁ, ବର୍ଷାରେ ସମସ୍ତେ କିପରି ଭିଜୁଛନ୍ତି। ଟିକେ ବେଗ କମିଲା ବର୍ଷାର, କିନ୍ତୁ ସମସ୍ତଙ୍କୁ ସେ ନିଜ କାନିରେ ଭିଜେଇ ଚାଲିଛି। ବର୍ଷା ସମସ୍ତଙ୍କୁ ଭିଜେଇ ଚାଲିଛି। ମୁଁ ବି ଭିଜୁଛି, ଆପଣମାନେ ବି ଭିଜିବେ ଇଚ୍ଛା କଲେ। ସମସ୍ତେ ଭିଜୁଛନ୍ତି ବର୍ଷାରେ।